हाई समस्त केमती अच्छा कौन अच्छा साराम करते समस्ते भले था आज सकाल पूजा मोर सरीगला आपण मानक यहाँ खरा जो होता काली एत कम था मुझे टोटाली काली भिडियो किसी बनई पार नी ये तार नेक्स्ट डेटा यहाँ 12 अच्छे आज बुधवार मंगलवार एत सफा सुतरा एत कम पूरा था किसी भिडियो बनई पार नी बुधवार दिन करुँची तो बुधवार दिन मॉर्निंग रहा पाग भी भल देती काली भी पाग भी भल देता तो काली भी सब सफा सुतरा आज भी सफा सुतरा भी चली तो आज मोर ठाकुर पूजा सरीगला तो देखो सेठी भी एठी भी मोर भी चौरा पूजा भी सब सरीगला अबिका सफा करने पकड़ी सका भी केते सब सफा करके हाथ भी करदे आधा मिशीन पकई देती तो चलते आगे जावा चाह पीवा चाह पी सारिकी घर जावा तो ये देखो चाह बसी आठी राति सब बासन गुड़ा सब धुआ होता सब उठाइनी सब एगुरा भी उठेबी आगुराक सब घी डबा हरिका सब खाली करके आ गए डबारे रखीदी तो चलते से तो चाह भी होगला अब जा चाह पीवा आज आम परिवार नुआ सदस्य आज आसी कहीं ये केबे भी आसेनी मुझे भी देखनी आसला दिन आज फास्ट टाइम ये आगु के कर तो यहाँ अच्छी माँ केमती कौन आपको छड़े कौन करेंगे ताकू भी देखा आठी भूसंग पत्र भी माँ रखीदी कहीं आसला तो पाखक आसला रखीदी ये भी कखारू फूल भी रखाई मजे तो आम गचर एत कखारू फूल जाए पूरा खाई कखारू तो है खाली फूल खाई खाई रहा आज भी कखारू फूलटा ये हम पिठा हम तो हमारा अबिका चाह पा पिया सरिक से बसिक माँ से काटा काटा सब कर आमर जलखिया ये करने अच्छी ब्रेड अच्छी तो ब्रेड को सेकिदबा तो सेकिक नवा ब्रेड को सी तो चिल्लाऊँ छुआ आमर ताको खाया भोक लगे चिल्लाऊँ तो से आज भी गाधे भी 2-3 दिन कि वर्षा सकाशे गाधो नी आज से भी गाधे भावुँ अबिका जाऊँ अबिका ब्रेड को अबिका ये सेकिया ये रखी अबिका सेकिक नहीं जा चाह आ ब्रेड को खाइबा मैं गोटे गोटे ये गोटे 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 परत एमती यही जिनस तैयारी हम यहीटा हम आगर किसी कम नुह भीतर हाँ देखिलु एमती आईटा अच्छा एम छड़े ताको अलग कर रखुच हाँ ताको अलग एम तो छड़े दब सांगे सांगे हम ये तोरा गोटे गोटे कर छड़ेब आउ ए भगवान ना कष्टा लगे पिता लगे आईटा तार मेन यही गोटाक भीतर ये हाँ भीतर जमती मंदार फूलर भीतर गोटे जो डांग गोटे बाटे ताको जंदी बाहर जीवो सेमती अच्छा ये पूरा गोटे गोटे करके भाग करबो हां ये तो बाहर ही जीवो ना अच्छा
ଆଚ୍ଛା ଗୋଟେ ଗୋଟେ ଆଉ ତାହେଲେ କରିକି, ମୁଁ ତ ସିଆଡ଼େ କରୁଛି ନହେଲେ ବସିକି ନହେଲେ ବାଛି ଦେଇଥାନ୍ତି। ହେଲାନି ଏମିତି ଏମିତି କରିଦେଲେ ଆଚ୍ଛା। ହେଲା। ସେ ଟିକେ ବଡ଼ ବଡ଼ ଥିଲେ ସୁବିଧା, ନହେଲେ ଛୋଟ ହେଲେ ତାକୁ ସେମିତି ସେଇ ଟିକେ କାଢ଼ି ହବନି ଆଉ ପକେଇଦେଲେ। ତ ଦେଖୁଛନ୍ତି କେତେ ପରିଶ୍ରମ। କଦଳୀ କଦଳୀ ଭଣ୍ଡା କଦଳୀ ଭଣ୍ଡା କଦଳୀ ଭଣ୍ଡା ପଟ ପଟ ଛଡ଼ା ହଉଛି, ଫେଣି ସିଏ ପୁଣି ପଟ ଛଡ଼ା ହଉଛି। କି କାମ ସେଗୁଡ଼ାକ। ଚାଲ ମା ବହୁତ ଦିନ ପରେ ରଖିଛନ୍ତି, କିନ୍ତୁ ମୁଁ ଇଆଡ଼େ ଏଗୁଡ଼ା କରୁଛି ବୋଲି ଆଉ ସେଇଟା ନାହିଁ। ଆଉ ସିଏ ବି କ'ଣ କେମିତି ଆଜି ତ ହବ ନାହିଁ, ସିଏ ଆଜି ତ ହବ ନାହିଁ, ଯାଇ ପରଦିନ ଯାଇକି ପରଦିନ, କାହିଁକିନା କାଲି ଗୁରୁବାର ଅଛି ତ ହବନି, ଯାଇକି ଶୁକ୍ରବାର ଦିନ ହବ। ତ କେମିତି କ'ଣ ହଉଛି ମୁଁ ଆପଣମାନଙ୍କ ସହିତ ଦେଖେଇବି। ତ ଚାଲନ୍ତୁ, ମୋର ସବୁ ଏଇଠି ସବୁ ରେଡ଼ି ହେଇଗଲାଣି, ଏଇଠି ସବୁ ମୋର ଆରମ୍ଭ ହେଇଗଲାଣି ସବୁ କାମ ସବୁ। ତ ଏଇଠୁ ଏ ମୁଣ୍ଡ ଯାଏଁ ମୋର ପଡ଼ିଛି। ତ ଚାଲନ୍ତୁ ଆଗେ ସାରିଦେ, ତାପରେ ପୁଣି ଦେଖା ହବ ଆପଣମାନଙ୍କ ସହିତ। ଦେଖା ହେଇଥିଲା କଦଳୀ ହେଇଥିଲା ଦେଖୁଥିଲି, ତାପରେ ଅଫିସର ମୋର ସବୁ ପୁରା ରେଡ଼ି ହେଇଗଲାଣି। ଆଉ ଏଠି ମୋର ଭାତ ପେଟି କମ୍ପ୍ଲିଟ୍ ହେଇଗଲାଣି, ତାପରେ ଡାଲି ବି କମ୍ପ୍ଲିଟ୍ ହେଇଗଲାଣି, ଆଉ ଏଠି ଝୁଡ଼ୁଙ୍ଗ ଆଉ ଛଚିନ୍ଦ୍ର ଆଳୁ ବି ଭଜା ହେଇଗଲାଣି। ତାପରେ ଏଠି ରହିଛି କଖାରୁ ପତ୍ର ଯେମିତି କହିଥିଲି, ତାର ବି ବ୍ୟାଟର ବି ହେଇଯାଇଛି ଅଲରେଡ଼ି ରହିଗଲାଣି। ହବ ଇଏ ମସଲା ବଟା ହେଇଯାଇଛି, ଶାଗ ହବ, ତାପରେ ଅଛି ଚୁଙ୍ଗୁଡ଼ି ତରକାରୀ ତାଙ୍କର ହବ, ତାପରେ ମାଛ ଅଛି, ମାଛ ଭଜା ହବ। ଏଠି ଭାତଟା ଗାଳିକି ଏଠି ପେଜଟା ରଖିଛି, ଥଣ୍ଡା କରିକିରି ରଖିଦେବି, କାହିଁକିନା ପଖାଳ ପାଇଁକା ବହୁତ ଭଲ। ତ ଏବେ ଖାଲି ବାକି ଅଛି ଶାଗଟାକୁ ଯାଉଛି ଧୁଆଧୁଇ କରିଦେବି ଏକା ସାଙ୍ଗରେ, ସେଇଠି ହିଁ ଏକାଥରେ ଏଇ କଢ଼େଇ ଦେହରେ କରିଦେବି, ତାପରେ ଆଇଁଷଟା କରିବା। ଆଉ ଆଉ କ'ଣ, ଚାଲ ଆଉ ଟିକେ ପରେ ଦେଖା ହେଉଛି। ଅବିକା ଟାଇମ୍ ଅଛି 12:30 ହେଲାଣି, ଟିକେ ଲାଗିବ, ତ ଫଟାଫଟ ଆରମ୍ଭ କରିବା। ମୋର ଅବିକା ସବୁ କାମ ସରିଗଲାଣି, ତାପରେ ଅବିକା ଲାଷ୍ଟ ଅବିକା ମାଛ ଭାଜିବା ପାଇଁ ଅବିକା ରେଡ଼ି ହେଇଗଲାଣି। ଆଉ ଟାଇମ୍ ଆସିକି ଦେଖନ୍ତୁ ଟିକେ ବ୍ଲର୍ ହେଇଯାଇଛି। ଦିଟା ବାଜିବ ତ ପୁଣି ଟିକେ ଧୂଆଁରେ ଟିକେ ଇଏ ଯାଇଥିଲା, ତ ଟିକେ ପୋଛିଦେବି। ଆଉ ଏବେ ମୋର ତ ସବୁ କାମ ସରିଲାଣି, ଏବେ ଇଏ କଖାରୁ ଭଜା ବି ଏବିକା ହେଇସାରିଲାଣି। ଆଉ ଦେଖୁନ ଏଠି କଖାରୁ ଯୋଉ କଖାରୁ ପିଠଉଟା ସେଇଟା ବି କଷାଇଲୁଣି, ତାପରେ ସବୁ ସରିଲାଣି। ଏଠି ତେଲଟା ଗରମ କରୁଛି, ଏଠି ମାଛଟା ହବ, ତାପରେ ଏଠି ଦେଖନ୍ତୁ ମୋର ହେଇଗଲା ଚିଙ୍ଗୁଡ଼ି ଆଳୁ ତରକାରୀ ବି ଖତମ ଅବିକା। ତାପରେ ଖାଲି ମାଛଟା ଭାଜିବା, ମାଛଟା ଭାଜିକି ତାପରେ ଖାଇବା ପାଇଁ ରେଡ଼ି ହବ। ତ ଚାଲନ୍ତୁ ସବୁ ବଢ଼ାବଢ଼ି କରିସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ଚାଲୁ ଆମେ ଅବିକା ଉପରକୁ ଆଣିବାକୁ, କାରଣ ଆମର ସବୁ ପଡ଼ିଛି। ମୁଁ ସକାଳୁ ଯେତିକ ଦେଖିଥିଲେ ମୁଁ ଟେକିକି ଆଉ ତ ଆଣିକିରି ଶୁଖେଇବାଟା ତ ଦେଖି ପାରିନଥିଲି, ସବୁ ବାହାର କରିକି ଯୋଉ ଏତିକ ଗଦା ସବୁ ଅବିକା ଶୁଖିଯାଇଛି। ତାପରେ ମୋର ଟୋଟାଲ ସମୟ ନଥିଲା, ଏବେ ଖାଇ ପିଇ ସାରିଲଣି। ଅବିକା ଜଷ୍ଟ ଯିବା ଉପର ଆଣିବାକୁ। ପାରା ବି ବସିଛି, ଦେଖ। ହଁ ପାରା ବସିଛି, ପାରା ବସିଛି, ପାରା ଏଠୁ ଏ ମୁଣ୍ଡ ସେ ମୁଣ୍ଡ ପୁରା ପଡ଼ିଛୁ। ତ ଚାଲ ଉଠେଇଦେବା ଆଗେ। ତ ଅବିକା ଖାଇ ପିଇକି ଅବିକା ଆସିକିରି ଅବେ ଟିକେ ବସିଛି, ଧୁଆଧୁଇ ହେଇସାରିଲାଣି, ସବୁ କାମ ବି ସରିଗଲାଣି। ଆଉ ଯିବା ପୁଣି ଚେଞ୍ଜ କରିବା। ଆଉ ଆଜି ତ ଦେଖିଲେ କେତେ, ଆଜି ଯେତିକ ଆଜି ଦେଖିଲେ ସଫା ହେଇଛି, ଗଲା କାଲି ବି ମାନେ ଆଜି ହଉଛି ବୁଧବାର, ମାନେ ମଙ୍ଗଳବାର ବି ଆଠୁ ବି ଆହୁରି ଥିଲା, ସିଏ ବି ସବୁ ସଫା ହେଇଥିଲା। ସେଥିପାଇଁ କାଲି ଜମା ଫୁର୍ସତ ମିଳିନଥିଲା। ଆଜି ଏତିକି ଥିଲା ଯୋଉ ଦେଖିଲେ ଯୋଉ ସଫା କରି ପକେଇଥିଲି, ତ ଆଜି ଟିକେ ସମୟ ହେଲାନି, ତାହେଲେ ଭିଡ଼ିଓ ବନେଇ ପାରିଲି। ଆଉ ଆପଣମାନଙ୍କ ପାଖକୁ ମୁଁ ମଝିରେ ମୋର ରେସିପି ବି ଗୋଟେ ଆସିବ। ଆଉ ହଁ, ସେଇ 3ଟା
3:30 ଭିତରେ ମୋର ବ୍ଲଗ୍ସ ଆସିବ। ଆଉ ଆପଣମାନେ ଦେଖିବେ ଯେମିତି ସକାଳେ ଆସୁଥିଲା ଆଉ ସକାଳେ ଆସିବନି ତ 3ଟା 3:30ରେ ଆସିବ ମୋର। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆଉ ମୋର ଏଇ ଭିଡ଼ିଓ ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ବଢ଼ାଇଲେ ବି ବହୁତ ଖୁସି ଲାଗିବ। କାହିଁକି ନା ଏ ବିଷୟରେ ବି ମୁଁ ଆପଣମାନଙ୍କ ସହିତ ବି କାଲିକା ଭିଡ଼ିଓରେ କଥା ହେବି। ଆଉ ମୋ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ୍ ଲାଇକ୍ ବି ମଧ୍ୟ କରିବେ, କମେଣ୍ଟ କରିବେ। ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ରହୁଛି। ସାଇରାମ, ଗୁଡ୍ ନାଇଟ୍।